ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଠକର ବାପା ଜୟନ୍ତୀ ବିଷୟରେ ଏକ ସୁନ୍ଦର ଭାଷଣ ଆଣିଅଛି। ସମ୍ମାନୀୟ ସଭାପତି ମହୋଦୟ, ଜ୍ୟେଷ୍ଠ ଶ୍ରେଷ୍ଠ ପୂଜ୍ୟ ଗୁରୁଜୀ ଓ ଗୁରୁମା, ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀ ଗଣ, ଆଜିର ଏହି ପବିତ୍ର ତଥା ଗୌରବମୟ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ଆଶା କରେ ମୋର ଭାଷାଗତ ତ୍ରୁଟି ଆପଣଙ୍କ ଜ୍ଞାନୀ ଗୁଣରେ ମାର୍ଜନା କରିବା ହେବେ। ଏହି କ୍ଷଣସ୍ଥାୟୀ ଦୁନିଆରେ ମଣିଷ ଜନ୍ମଗ୍ରହଣ କରିଥାଏ ଏବଂ କାଳ ପୁରିଗଲେ ଏହି ମୋହମାୟା ସଂସାରରୁ ମଧ୍ୟ ବିଦାୟ ନେଇଥାଏ, କିନ୍ତୁ ଏଗୁଡ଼ିକର ହିସାବ କାହାରି ପାଖରେ ନଥାଏ। କିନ୍ତୁ ଆମ ଏହି ସମାଜରେ ଏମିତି କେତେକ ମହାନ ବ୍ୟକ୍ତି ଅଛନ୍ତି ଯେ ସେମାନେ ସଂସାରରୁ ଚାଲିଯାଇଥିଲେ ମଧ୍ୟ ସମସ୍ତେ ତାଙ୍କୁ ମନେ ପକାଇଥାନ୍ତି। ସେହି ମହାନ ବ୍ୟକ୍ତିମାନଙ୍କ ମଧ୍ୟରୁ ଠକର ବାପା ହେଉଛନ୍ତି ଅନ୍ୟତମ। ତାଙ୍କ ଧୋତି ଓ କୁରୁତାର ଅନ୍ତରାଳରେ ଲୁଚି ରହିଥିଲା ଏକ ଅସାଧାରଣ ବ୍ୟକ୍ତିତ୍ୱ, ଯାହାକି ତାଙ୍କ ପିଲାବେଳର ହାବଭାବରୁ ସ୍ପଷ୍ଟ ବାରି ହେଉଥିଲା। ତାଙ୍କର ମୂଳମନ୍ତ୍ର ଥିଲା ଦୀନହୀନ ଅକିଞ୍ଚନଙ୍କ ସେବା। ନିଜକୁ ତିଳ ତିଳ ଦଗ୍ଧ କରି ଦୁଃଖୀରଖୀଙ୍କ ସେବାରେ ସେ ନିଜକୁ ଉତ୍ସର୍ଗ କରିଥିଲେ। ଦଳିତ, ଅବହେଳିତ, ନିଷ୍ପେଷିତଙ୍କ ପାଇଁ ତାଙ୍କ ହୃଦୟ ସଦାସର୍ବଦା କାନ୍ଦୁଥିଲା। ଗରିବଙ୍କ ଦୁଃଖ ଦେଖିଲେ ତାଙ୍କ ଆଖିରୁ ଲୁହ ଝରୁଥିଲା। ଆଦିବାସୀ ଓ ଅନୁସୂଚିତ ଜାତିମାନଙ୍କ ସେବା କ୍ଷେତ୍ରରେ ତାଙ୍କ ଅବଦାନ ଅତୁଳନୀୟ। ତାଙ୍କରି ଉତ୍ତମ ମାର୍ଗଦର୍ଶନ ଯୋଗୁଁ ସମଗ୍ର ଭାରତବର୍ଷରେ ସେବାଶ୍ରମ, ଆଶ୍ରମ, କନ୍ୟାଶ୍ରମ, ବିଦ୍ୟାଳୟମାନ ପ୍ରତିଷ୍ଠା ହୋଇପାରିଛି। ଠକର ବାପାଙ୍କ ଯୋଗୁଁ ଆଜି ଆଦିବାସୀ ଅନୁସୂଚିତ ଜାତିମାନଙ୍କ ମୁହଁରେ ହସ ଫୁଟିଛି। ଭଲ କରି ଗଣ୍ଡେ ଖାଇପାରୁଛନ୍ତି, ଭଲ ପିନ୍ଧିପାରୁଛନ୍ତି ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ବ୍ୟକ୍ତିତ୍ୱର ବଡ଼ଦାଣ୍ଡରେ ଚାଲିପାରୁଛନ୍ତି। ତେଣୁ ଆଜି ସାରା ଭାରତବର୍ଷରେ ତାଙ୍କରି ଜନ୍ମଦିବସକୁ ଠକର ବାପା ଜୟନ୍ତୀ ରୂପେ ପାଳନ କରାଯାଉଅଛି। ଠକର ବାପା 1869 ନଭେମ୍ବର 29 ଗୁଜରାଟର ଭାବାନଗର ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟ ନାମ ଥିଲା ଅମୃତଲାଲ ଠକର। ତାଙ୍କ ପିତାଙ୍କ ନାମ ଥିଲା ବିଠଲ ଦାସ ଲାଲଜୀ ଓ ମାତାଙ୍କ ନାମ ଥିଲା ମୁଲିକାବାଇ। ଅମୃତଲାଲ ଠକର ଥିଲେ ବିଠଲ ଦାସଙ୍କ ଦ୍ୱିତୀୟ ପୁଅ। ଠକର ବାପା ଜାତିରେ ଥିଲେ ଲୋହଣା। ଲୋହଣା ମାନେ ରାମଚନ୍ଦ୍ରଙ୍କ ପୁଅ ଲବଙ୍କର ବଂଶଧର ବୋଲି ଶୁଣିବାକୁ ମିଳେ। ଠକର ବାପାଙ୍କ ଜୀବନଯାପନ ଅତି ସରଳ ଓ ନିରାଡ଼ମ୍ବର ଥିଲା। ତାଙ୍କ ବାପାଙ୍କ ଆର୍ଥିକ ଅବସ୍ଥା ସେତେଟା ଭଲ ନଥିବାରୁ ଠକର ବାପା 1890 ସୋଲାପୁର ଜିଲ୍ଲାର ବାର୍ସି ରେଲୱେରେ ଓଭରସିଅର ରୂପେ ମାସିକ 79 ବେତନରେ ଚାକିରି ଆରମ୍ଭ କଲେ। ତାଙ୍କର କର୍ତ୍ତବ୍ୟନିଷ୍ଠା ଯୋଗୁଁ ସେ କମ୍ ଦିନରେ ଇଞ୍ଜିନିୟର ଓ କିଛି ଦିନ ପରେ ମୁଖ୍ୟ ଯନ୍ତ୍ରୀ ପଦକୁ ପଦୋନ୍ନତି ପାଇଥିଲେ। ଠକର ବାପା ଏତେ ବଡ଼ ଅଧିକାରୀ ହୋଇଥିଲେ ମଧ୍ୟ ତାଙ୍କର ଚାକିରି ପ୍ରତି ବିତୃଷ୍ଣ ଭାବ ଥିଲା। ଏହାର କାରଣ, ଯେହେତୁ ସେ ବହୁତ ଦୁଃଖ କଷ୍ଟରେ ବଢ଼ିଛନ୍ତି, ତେଣୁ ଲୋକମାନଙ୍କ ଦୁଃଖ କଷ୍ଟକୁ ଦେଖି ସେ ଆଦୌ ସହ୍ୟ କରିପାରୁନଥିଲେ। ଲୋକମାନଙ୍କ ମନରେ ଥିବା ଛୁଆଁ ଅଛୁଆଁ ଜାତିଭେଦକୁ ସେ ଅତ୍ୟନ୍ତ ଘୃଣା କରୁଥିଲେ ଏବଂ ଲୋକମାନେ ଅଛୁଆଁ କହୁଥିବା ଜାତି ପ୍ରତି ତାଙ୍କର ଶ୍ରଦ୍ଧା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏହି ଅଛୁଆଁମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଲେ ତାଙ୍କ ଜୀବନରେ ମହତ୍ ଉଦ୍ଦେଶ୍ୟ ସାଧିତ ହୋଇପାରିବ ବୋଲି ସେ 1914 ଜାନୁଆରୀ 14 ନିଜ ଚାକିରିରୁ ମଧ୍ୟ ଇସ୍ତଫା ଦେଇ ଜୀବନବ୍ୟାପୀ ସମାଜ ସେବାରେ ନିଜକୁ ନିୟୋଜିତ କଲେ। ଅନେକ ଘଟଣା ଠକର ବାପାଙ୍କ ଜୀବନକୁ ପ୍ରଭାବିତ କରିଥିଲା। ଏକଦା ଆର୍ଯ୍ୟ ଭାତୃତ୍ୱ ସଂସ୍ଥା ତରଫରୁ ଏକ ଭୋଜନର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ବହୁ ସମାଜ ସଂସ୍କାରକ ଯୋଗ ଦେଇଥିଲେ। ସେମାନଙ୍କ ସଙ୍ଗରେ କେତେକ ଅନୁସୂଚିତ ଜାତିର ବନ୍ଧୁ ମଧ୍ୟ ଆସିଥିଲେ। ଠକର ବାପା ମଧ୍ୟ ସେଥିରେ ଯୋଗ ଦେଇ ସମାଜ ସଂସ୍କାରକମାନଙ୍କ ସହିତ ମିଶି ଭୋଜନ କରିଥିଲେ। ତାଙ୍କର ଏଭଳି କାର୍ଯ୍ୟରେ ଅତିଷ୍ଠ ହୋଇ ଲୋହଣା ଜାତିଆଣ ପଞ୍ଚାୟତ ତାଙ୍କୁ 100 ଜରିମାନା ଦେବାକୁ ନିର୍ଦ୍ଦେଶ ଦେଲେ। ସେ ଟଙ୍କା ନଦେଲେ ପିତାଙ୍କଠାରେ ଦ୍ରୋହୀ ହେବେ, ତେଣୁ ବାଧ୍ୟ ହୋଇ ଜରିମାନା ଦେଲେ ସତ, କିନ୍ତୁ ପତିତମାନଙ୍କ ସେବାରୁ କେବେ ହେଲେ ଓହରିଲେ ନାହିଁ। ଅନୁସୂଚିତ ଜନଜାତି ଓ ଜାତି ପିଲାମାନଙ୍କ ଶିକ୍ଷାର ବିକାଶ ପାଇଁ 1922 ଡିସେମ୍ବର 1920 ପଞ୍ଚମହଲ ପାଖରେ ମୀରାଖେଡ଼ି ଆଶ୍ରମ ବିଦ୍ୟାଳୟର ଶୁଭାରମ୍ଭ କଲେ। ପ୍ରଥମେ 4 ଭିଲ ଆଦିବାସୀ ବାଳକଙ୍କୁ ଗାଧୋଇ ଦେଇ ନୂଆ ଲୁଗା ପିନ୍ଧାଇ ଚନ୍ଦନ ତିଳକ ଲଗାଇ ଗୁଡ଼ ଖୁଆଇ ଆଶ୍ରମରେ ଭର୍ତ୍ତି କରିଥିଲେ। ଏସବୁ ବିଦ୍ୟାଳୟର ପରିଚାଳନା ଖର୍ଚ୍ଚ ପ୍ରଥମେ ଠକର ବାପା ନିଜେ କରୁଥିଲେ। 1926 ବେଳକୁ ଠକର ବାପା ମଧ୍ୟପ୍ରଦେଶ, ବିହାର, ଆସାମ ଓ ଓଡ଼ିଶା ପ୍ରଭୃତି ରାଜ୍ୟରେ ଆଶ୍ରମ ବିଦ୍ୟାଳୟମାନ ପ୍ରତିଷ୍ଠା କରିଥିଲେ। ବାପାଙ୍କ ବିଦ୍ୟାଳୟ ପରିଦର୍ଶନ ବେଳେ ସେବକମାନେ ଅନେକ ସ୍ଥାନରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭୋଜନର ବ୍ୟବସ୍ଥା କରୁଥିଲେ ମଧ୍ୟ ଠକର ବାପା ସେ ଖାଦ୍ୟକୁ ଗ୍ରହଣ କରୁନଥିଲେ। ପିଲାମାନଙ୍କ ସାଙ୍ଗରେ ବସି ସାଧାରଣ ଖାଦ୍ୟକୁ ଗ୍ରହଣ କରୁଥିଲେ। ଶିକ୍ଷାଦାନ ବ୍ୟତୀତ ପିଲାମାନଙ୍କ ଶାରୀରିକ ବିକାଶ ପାଇଁ ପ୍ରତ୍ୟେକ ଦିନ
କିଛି ନା କିଛି ଶ୍ରମଦାନ କରିବାକୁ ଉପଦେଶ ଦେଇଥିଲେ। ଏହାଦ୍ୱାରା ଆଦିବାସୀ ଛାତ୍ରମାନେ ପରବର୍ତ୍ତୀ ଜୀବନରେ କର୍ମଠ ହୋଇପାରିବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ଥିଲା। 1948 ମସିହାରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏସବୁ ଅନୁଷ୍ଠାନଗୁଡ଼ିକୁ ଏକ କେନ୍ଦ୍ରୀୟ ସଂସ୍ଥା ଭାରତୀୟ ଆଦିମ ଜାତି ସେବକ ସଂଘ ନାମରେ ସରକାରୀ ମାନ୍ୟତା ଦେଲେ ଏବଂ ତାଙ୍କ ଦ୍ୱାରା ପରିଚାଳିତ ସମସ୍ତ ଅନୁଷ୍ଠାନଗୁଡ଼ିକୁ ପାଣ୍ଠି ଯୋଗାଇଦେଲେ। 1950 ମସିହା ବେଳକୁ ବାବାଙ୍କ ଶରୀର କ୍ରମେ କ୍ରମେ ଦୁର୍ବଳ ହେବାକୁ ଲାଗିଲା। 1951 ମସିହା ଜାନୁଆରୀ 19 ତାରିଖ ଦିନ ଠକ୍କର ବାପା ସ୍ୱର୍ଗାରୋହଣ କଲେ। ସେଭଳି ନିଃସ୍ୱାର୍ଥପର ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଯଦି ଆମ୍ଭେମାନେ ଠକ୍କର ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରିଲେ ତାହା ହିଁ ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଉ ମୁଁ ବିଶେଷ କିଛି କହୁନାହିଁ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଂ କରୁଛି। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।